ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଯାହାକୁ ନେଇ ସାରା ଭାରତବର୍ଷରେ ଥିବା ସମସ୍ତ ଦେବାଳୟ ଉତ୍ସବ ମୁଖର ହୋଇପଡ଼ିଛି। ସବୁଠି ସେ ଗୋଟିଏ କଥା, ଠାକୁରଙ୍କ ପାଖରେ ଭୋଗ ହେବ ମକର ଚାଉଳ। ଯେଉଁଠି ଛୋଟ ଦିଅ ଥାଆନ୍ତୁ ବା ବଡ଼ ମନ୍ଦିର ଥାଉ, ସବୁଠି ସେହି ମକର ଚାଉଳକୁ ନେଇ ପରମ୍ପରା ଲାଗି ରହିଛି। ଆମେ ବର୍ତ୍ତମାନ ଅଛୁ ସତ୍ୟବାଦୀ ବାଟ ମହାବୀରଙ୍କ ପୀଠରେ, ଆମ ପାଖରେ ରହିଛନ୍ତି କିଛି ଭକ୍ତ, ତାଙ୍କ ସହିତ ଆଲୋଚନା ରଖିବା। ଆଜି ମକର ସଂକ୍ରାନ୍ତିରେ ସେମାନେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି କ'ଣ? ଆଜ୍ଞା, ଆପଣଙ୍କୁ ଆଜି ଅର୍ଗସ୍ ନ୍ୟୁଜ୍କୁ ଆମେ ସ୍ୱାଗତ କରୁଛୁ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଆପଣ ଆସିଛନ୍ତି ବାଟ ମହାବୀରଙ୍କ ପୀଠକୁ, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ଆଜି ହେଉଛି ମକର ସଂକ୍ରାନ୍ତି, ଏଠି ବହୁତ ଭିଡ଼ ହୁଏ ମହାବୀରଙ୍କ ପାଖରେ, ଲୋକମାନେ ବି ଆସନ୍ତି, ଭୋଗରାଗ କରନ୍ତି, ବହୁତ ଆନନ୍ଦ ଉପଲବ୍ଧ କରନ୍ତି। ଆଜି ଆପଣ ଏଠି ଆସିଥିଲେ, ମକର ଚାଉଳ ଠାକୁରଙ୍କ ପାଖରେ ଲାଗି ହୋଇଛି, ଭୋଗ ହୋଇଛି, ମକର ଚାଉଳ ଠାକୁରଙ୍କୁ ଆଜି ଭୋଗ ଲାଗି କରାଯାଉଛି, ସମସ୍ତ ଭକ୍ତ ମଧ୍ୟ ଏଠିକି ଆସୁଛନ୍ତି। ମକର ଚାଉଳ ମାନେ କେମିତି ଆପଣ ଅନୁଭବ କରୁଛନ୍ତି? ମକର ଚାଉଳ ଭୋଗ କଲେ ଠାକୁରଙ୍କ ପାଖରେ କ'ଣ ମନୋଭାବ ଆପଣଙ୍କର ଆସୁଛି? ବହୁତ ଆନନ୍ଦ ଲାଗୁଛି, ମହାବୀରଙ୍କ ପାଖରେ ଭକ୍ତମାନେ ବହୁତ ଭିଡ଼ ରହୁଛି। ଯାହା ସେ କହିଲେ ଯେ ଭକ୍ତମାନଙ୍କର ଭିଡ଼ ରହିଛି, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଆଜିର ଦିନରେ ମା ମହାଲକ୍ଷ୍ମୀ ଠାକୁରାଣୀ ମକର ଚାଉଳ ନେଇ ଜଗନ୍ନାଥ ମନ୍ଦିରକୁ ଫେରିଥାନ୍ତି। ଆଉ ମଧ୍ୟ କିଛି ଭକ୍ତ ଆମ ସାଙ୍ଗରେ ଅଛନ୍ତି, ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା? ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଆପଣ ଆସିଛନ୍ତି ଠାକୁରଙ୍କ ପୀଠକୁ, ମହାବୀରଙ୍କୁ ଦର୍ଶନ କରୁଛନ୍ତି, ତାକୁ ନେଇ କ'ଣ କହିବେ? ହଁ, ଠାକୁରଙ୍କର ଆଜି ମକର ସଂକ୍ରାନ୍ତି, ଆଉ ଠାକୁରଙ୍କର ଆଜିର ପର୍ବ, ବହୁତ ଲୋକ ହୋଇଛନ୍ତି, ଆଉ ଆମେ ଆସୁଛୁ ଠାକୁରଙ୍କୁ ଦର୍ଶନ କରିବୁ। ଆମ ମାନସିକ ଯାହା ଅଛି କିଛି ମନର କଥା ଠାକୁରଙ୍କୁ ଜଣାଇବୁ, ତାପରେ ଭୋଗରାଗ କରିବୁ, ଯିବୁ ଆଉ। ନିଶ୍ଚିନ୍ତ ଭାବରେ ମନର କଥା ଯାହା ମାନସିକ ରହିଛି ଠାକୁରଙ୍କୁ ଜଣାଇବେ ଏବଂ ଠାକୁରଙ୍କୁ ଭୋଗରାଗ କରିବେ, ତାଙ୍କ ମନରେ ଉତ୍ସାହ ରହିଛି, ଆକାଂକ୍ଷା ରହିଛି। ଆମ ସାଙ୍ଗରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ଯିଏ ରହିଛନ୍ତି ବାଟ ମହାବୀର ମନ୍ଦିରର ପୂଜକ ମହୋଦୟ, ତାଙ୍କ ସହିତ ଆଲୋଚନା ରଖିବା। ଆଜି ମକର ସଂକ୍ରାନ୍ତିକୁ ନେଇ ସେ କ'ଣ କହିବେ ଏବଂ କ'ଣ ପ୍ରତିକ୍ରିୟା ରଖିବେ? ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ମକର ଚାଉଳ ଠାକୁରଙ୍କ ପାଖରେ ଭୋଗ ସରିଗଲାଣି। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ତ କ'ଣ ରହିଛି ଠାକୁରଙ୍କ ପାଖରେ, କାହିଁକି ମକର ଚାଉଳ ଭୋଗ ହୁଏ? ଏଇଟା ତ ମହାପ୍ରଭୁଙ୍କର ପରମ୍ପରା, ଯେହେତୁ କାହିଁକି ନା ଆଜିକି ଦୀର୍ଘ 24 ବର୍ଷ ହେଲାଣି ବାଟ ମହାବୀର ମନ୍ଦିର ହେବାଠାରୁ, ମହାପ୍ରଭୁଙ୍କ ପାଖରେ ଯେଉଁ ମକର ଚାଉଳ ଭୋଗ ହୁଏ, ଇଏ ମହାପ୍ରଭୁ ଜଗତକର୍ତ୍ତା ଜଗନ୍ନାଥ ସ୍ୱାମୀଙ୍କର ଶ୍ରୀ ଯାଇଥାନ୍ତି ବାପ ଘରକୁ, ଫେରିଲା ପରେ ସେ ମକର ସଂକ୍ରାନ୍ତିରେ ମକର ଭାର ନେଇ ଫେରିଥାନ୍ତି। ସେଇ ଗୋଟାକ ଓଡ଼ିଶାରେ ବିଭିନ୍ନ ପ୍ରକାର ଗାଁ ଗଣ୍ଡାରେ, ଘର ବର୍ତ୍ତମାନମାନଙ୍କରେ ଏବଂ ବଡ଼ ବଡ଼ ମନ୍ଦିରମାନଙ୍କରେ ସେଠାରେ ବର୍ତ୍ତମାନ ମକର ଚାଉଳ ଗୋଟେ ପ୍ରସିଦ୍ଧ ଭାବରେ ଭୋଗ କରାଯାଇଥାଏ। ଅନେକ ଭୋଗ ଲୋକ ଘରୁ ଆଣିଥାନ୍ତି ଏବଂ ଅନେକ ଲୋକ ମନ୍ଦିରରୁ କିଣି ଭୋଗ କରିଥାନ୍ତି, ଅନେକ ପ୍ରସାଦ ରୂପରେ ବର୍ତ୍ତମାନ ଗ୍ରହଣ କରିଥାନ୍ତି, ଦୀପ ଧୂପ ମାଳ ଏବଂ ଭକ୍ତମାନେ ଏଇ ଦରବାରକୁ ନେଇ ପଳାଇ ଆସିଥାନ୍ତି ହଜାର ହଜାର ସଂଖ୍ୟାରେ। କାହାର କେଉଁ ପ୍ରକାର ମାନସିକ ଥାଏ, ସେ ଏଇ ଦିନମାନଙ୍କରେ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଚାଲିଦଲାଭ କରି ଦୁଃଖ ଜଣାଇ ସମସ୍ତ ପ୍ରକାର ଗୁହାରିଆମାନେ ରୋଗବରାଗ ଯେଉଁମାନଙ୍କୁ ନେଇକି ଆସିଥାନ୍ତି, ଯେଉଁମାନଙ୍କର ମନରେ କିଛି କାମନା ଥାଏ, ସେମାନେ ମହାପ୍ରଭୁ ଦ୍ୱାରା ପହଞ୍ଚି ତାଙ୍କର ଦୁଃଖ ଜଣାଇଲା ପରେ ସେ ଦୁଃଖ କିଛି ତାଙ୍କର ହରଣ ହୋଇଯାଇଥାଏ। ସେଥିସହ ସେ ଆତ୍ମବିଶ୍ୱାସ ନେଇକରି ଏ ଦରବାରକୁ ବାରମ୍ବାର ଆସିଥାନ୍ତି ଭକ୍ତମାନେ। ସେଥିପାଇଁ ଇଏ ଭକ୍ତମାନଙ୍କର ଏଭଳି ଉତ୍ସାହିତ ରହିଛି, ଏ ମନ୍ଦିରର ଧନ ନାହିଁ, ସମ୍ପତ୍ତି ନାହିଁ, ମହାପ୍ରଭୁ ବାଟ ତଳ ରୋଡ଼ ରାସ୍ତା ତଳେ ରହିଛନ୍ତି, ତାଙ୍କ ନାଁ ଦିଆଯାଇଛି ବାଟ ମହାବୀର। ଏ ସ୍ଥାନରେ କି ପ୍ରକାର ମହିମା ଲଗାଇଛନ୍ତି ମହାପ୍ରଭୁ, ଧନ ନାହିଁ ସମ୍ପତ୍ତି ନାହିଁ, ହଜାର ହଜାର ଲୋକ ସକାଳୁ ରାତ୍ର ପର୍ଯ୍ୟନ୍ତ ଯାତ୍ରା କରନ୍ତି, କିନ୍ତୁ ସେଥିପାଇଁ ଯେ କି ଏ ମହାପ୍ରଭୁଙ୍କର ଅଲୌକିକ ମହିମା ଯାହାକି ଆଜି ବିସ୍ତାରିଛନ୍ତି ସଂସାର ଦେଖୁଛି, ଯାଙ୍କର ଯିଏ ଆସିଛି ନିରାଶ ଏଠି କେହି ହେଇନାହାନ୍ତି। ସେଥିପାଇଁ ମକର ଯାତ୍ରାରେ ବହୁତ ଲୋକ ଆସିଥାନ୍ତି ଏବଂ ଖାଲି ସଂକ୍ରାନ୍ତିମାନଙ୍କର ଆସିଥାନ୍ତି। ଏ ପର୍ବପର୍ବାଣୀରେ ବହୁତ ଲୋକମାନେ ଦୂରଦୂରାନ୍ତରୁ ଆସି ଦର୍ଶନ କରି ତାଙ୍କର ବର୍ତ୍ତମାନ ଫୁଲ ପାଦୁକ ଦ୍ୱାରା ଅନେକ ରୋଗ ବ୍ୟାଧି ଏବଂ ମନର ମାନସିକ ପୂର୍ଣ୍ଣ ହୋଇଯାଇଥାଏ। ଆଚ୍ଛା, ଆଜି ଯେଉଁ ଠାକୁର ବେଶ ହୋଇଛନ୍ତି, ଗୋଟେ ନିଆରା ବେଶ ହୋଇଛନ୍ତି ମକର ସଂକ୍ରାନ୍ତିକୁ ନେଇ, ଆଜିର ଦିନର ବେଶ ହେଇ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ହୋଇଥାଏ, ସ୍ୱତନ୍ତ୍ର ତାଙ୍କର ଗଦା, ସ୍ୱତନ୍ତ୍ର ବକିରଟି, ସ୍ୱତନ୍ତ୍ର ଖଡ଼ୁ, ସ୍ୱତନ୍ତ୍ର ଚାପସରୀ, ସ୍ୱତନ୍ତ୍ର ପଦାର୍ଥ ତାଙ୍କ ଦେହରେ ଲାଗିଥାଏ। କେବଳ ମନ୍ଦିରର କିଛି କାମ ହୋଇଥିବା ଦରୁ କିଛି ଅନେକ ଜିନିଷ ଲାଗି ହେଇନି, କାହିଁକିନା ମହାପ୍ରଭୁଙ୍କର ଦ୍ରବ୍ୟ ନଷ୍ଟ ହୋଇଯିବ ବୋଲି, ସେଥିପାଇଁ ଅନେକ ଜିନିଷ ଠାକୁରଙ୍କର ବାରଣ ରଖାଯାଇଛି। ଯାହା ସେ ବର୍ତ୍ତମାନ ଯାହା ଆଜିର କଥା, ଯାହା ମକର ସଂକ୍ରାନ୍ତିକୁ ନେଇ ମଧ୍ୟ ଲୋକଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଆପଣ ସିଧାସଳଖ ଆମେ ଦେଖାଉଛୁ ଭକ୍ତମାନଙ୍କର କେଉଁଭଳି ଭାବନା ଭରି ରହିଛି। ବାଟ ମହାବୀରଙ୍କ ମନ୍ଦିରରେ ଭକ୍ତମାନେ ଆସି ପହଞ୍ଚିଛନ୍ତି, ଦୀପଦାନ କରୁଛନ୍ତି ଏବଂ ମନର ମାନସିକ ଯାହା ରହିଛି, ମନବାଞ୍ଛା ଯାହା ରହିଛି, ତାକୁ ମଧ୍ୟ ଠାକୁରଙ୍କ ପାଖରେ ଜଣାଉଛନ୍ତି। ଏବଂ ଆମ ସହିତ ମଧ୍ୟ ଆଉ ଜଣେ ଭକ୍ତ ଯୋଡ଼ିଛନ୍ତି, ଯିଏ ପ୍ରତ୍ୟେକ ଦିନ ବାଟ ମହାବୀରଙ୍କ ମନ୍ଦିର ଆସିଥାନ୍ତି ଏବଂ ଆଜି ମଧ୍ୟ ସେ ମନ୍ଦିର ଆସିଛନ୍ତି ଏବଂ ମକର ସଂକ୍ରାନ୍ତିରେ ଠାକୁରଙ୍କୁ
दर्शन करनी कौन कहे आज्ञा आज आप बाट महावीर मंदिर आज हूँ पवित्र मकर संक्रांति कौन कहे आपत खुशी अच्छा पवित्र मकर संक्रांति मकर संक्रांति मु सारा ओडिशा एवं सारा देश में मकर पालित चाउल पालित होटा हूँ आम ओडियार नवाहन चाउल नुआ चाउल भोग हुए ठाकुर पाखे माँ लक्ष्मी सांधनी आई था बापुर भार आए तेणु मकर चाउलटा हूँ आम ओडिया ईर मकर संक्रांति हूँ गोटे मान बड़ संक्रांति ये माट महावीर पाखक आज की चबीश वर्ष है ठाकुर प्रतिष्ठा हाटू ठाकुर को डाकिले ठाकुर को जनइले सब जिनस ये समाधान हुए तेणु से आशा से विश्वास नहीं कि सदा ये ठाकुर पाक आसुच्ची आज मकर संक्रांति में मुझे ठाकुर को प्रार्थना कर प्रभु ये बर्तमान आम ओडिशा पूरी एवं सारा भारत वर्ष कोरोना मुक्त हो पुणी मकर चाउल मकर व्याधि ईरे सब जमीका समस्त खुशी रे मकर चाउल ये करूँ ठाकुर भोगराग कर निश्चिंत भाव में जहाँ से कहले जे वर्तमान मकर संक्रांति रे आज दिन में से कामना करुछंती जे सारा भारत वर्षर सारा पृथ्वी कोरोना दूर हो आज पवित्र दिन में भक्त मैंने एकाठी होती भक्त मैंने प्रभु द्वार पहुँची मनोवांछा और मानसिक को नहीं पूरी जिला सत्यवादी अमर शतपथी रिपोर्ट अर्गस न्यूज।